ଫାଇନାଲି ମୋର ବି ଫେସବୁକ୍ ମନିଟାଇଜ୍ ହେଇଗଲା, ଯେଉଁଟା ମୁଁ ଭାବି ବି ନଥିଲି। କାଲି ମୋର ଏଇଟା ଅର୍ଡ଼ର ପଳେଇ ଆସିଥିଲା ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ ପାଇଁ। ତ ଏଇଟା ପ୍ଲେନ୍ ବ୍ଲାଉଜ୍ ହେବ, ଖାଲି ଡବଲ୍ କଟୋରୀ, ଅସ୍ତ୍ର ପଡ଼ିବନି। ତ ମୁଁ କପଡ଼ା କଟିଂ କରିକି ଭାବିଲି, ସବୁବେଳେ ତ ଏମିତି ସିଲେଇ କରୁଛି, ଭିଡ଼ିଓ ପକାଉଛି, ତ ଆଜି ଗୋଟେ ଦେଖିବା। ସମସ୍ତେ ଫେସବୁକ୍ରେ, ୟୁଟ୍ୟୁବ୍ରେ କହୁଛନ୍ତି, କିଏ 20 ମିନିଟ୍ରେ ସିଲେଇ କରୁଛନ୍ତି ତ କିଏ 30 ମିନିଟ୍ରେ ବ୍ଲାଉଜ୍ ରେଡ଼ି କରୁଛନ୍ତି, କିଏ କହୁଛନ୍ତି ମୁଁ ଘଣ୍ଟାରେ ରେଡ଼ି କରୁଛି। ତ ମୁଁ ଆଜି କେତେ ସମୟରେ ରେଡ଼ି କରିପାରୁଛି, ସେଇଟା ମୁଁ ନିଜକୁ ନିଜେ ଚ୍ୟାଲେଞ୍ଜ ଦେଇକି ତ ଷ୍ଟାର୍ଟିଂରୁ ଭିଡ଼ିଓ ଅନ୍ କରିକି ରଖିଦେଲି। ଦେଖିପାରୁଥିବେ, ମୁଁ ଷ୍ଟାର୍ଟିଂରେ ଦେଖିଲି ଆପଣମାନଙ୍କୁ, 9:40 ହେଇଥିଲା ଘଣ୍ଟାରେ। ତ ଦେଖିବା କେତେ ସମୟ ଭିତରେ ମୁଁ ବ୍ଲାଉଜ୍ ରେଡ଼ି କରିପାରୁଛି। ତ ଫାଷ୍ଟ ମୁଁ ଏଇଠି ବ୍ଲାଉଜ୍ର ଟକ୍ସ ଲଗେଇ ଦେଇଥିଲି। ବ୍ୟାକ୍ ସାଇଡ଼୍ରେ ଟକ୍ସ ଲଗେଇ ସାରିବା ପରେ ତାପରେ ଫ୍ରଣ୍ଟ ପାର୍ଟ ରେଡ଼ି କରିବି। ଦେଖିବା ଯେ ଦେଖିବା ମୋର ଚ୍ୟାଲେଞ୍ଜ ହେଇପାରୁଛି କି ନାହିଁ। ମୁଁ ନିଜେ ନିଜେ ଚ୍ୟାଲେଞ୍ଜ ତ ଦେଇଦେଇଛି, ବଟ୍ ମୁଁ ଥରେ ଥରେ ଖାଲି ଘଣ୍ଟାକୁ ଅନଉଛି ଯେ କେତେଟା ଟାଇମ୍ ବାଜିଲା, ସତରେ କ'ଣ ମୁଁ 30 ମିନିଟ୍ ଭିତରେ କମ୍ପ୍ଲିଟ୍ କରିପାରିବି? ତ ଏମିତି ଭାବି ଭାବିକି ବ୍ଲାଉଜ୍ ମୋର ରେଡ଼ି ଚାଲିଛି। ଆଉ ଗୋଟେ କଥା କହିବି ଯେ ମୁଁ ଆଜି ଟିକେ ଖୁସି ଅଛି, କାହିଁକିନା କାଲି ମୋର ଫେସବୁକ୍ର ମନିଟାଇଜ୍ ହେଇଯାଇଛି। ତ ମୁଁ କାଲି ରାତିରେ ଫେସବୁକ୍ ମନିଟାଇଜେସନ୍ ଅନ୍ କରିକି ଶୋଇଲି। ସକାଳୁ ଉଠିକି ଚେକ୍ କରୁଥିଲି କ'ଣ ହେଇଛି ନାହିଁ। ତାପରେ ଦେଖିଲା ବେଳକୁ ମୋର ସବସ୍କ୍ରିପସନ୍ ବଟନ୍ ବି ଇନେବଲ୍ ହେଇଯାଇଛି। ତ ମୋତେ ଦେଖିକି ଆହୁରି ବହୁତ ଖୁସି ଲାଗିଲା। ମୁଁ ୟୁଟ୍ୟୁବରେ ବହୁତ ସାରା ଏଫର୍ଟ ଦେଇ ସାରିଲିଣି, ହେଲେ କିନ୍ତୁ ୟୁଟ୍ୟୁବ୍ର ମୋର କିଛି ବି ରେଜଲ୍ଟ ନାହିଁ। ତ ଫେସବୁକ୍ରେ ଯେହେତୁ ମୋର ଆକାଉଣ୍ଟ ମନିଟାଇଜ୍ ମୁଁ କରିସାରିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଚାହିଁଲେ କରିପାରିବେ। ବାସ୍, ଖାଲି ଆର୍ନିଂ ବାକି ଅଛି। ଆର୍ନିଂ ହେଲେ ତ ଭିଡ଼ିଓ ନିଶ୍ଚୟ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ମୁଁ ଏଠି ସ୍କ୍ରିନ୍ ଆପଣମାନଙ୍କୁ ଦେଇ ଦେଖାଉଛି, ଦେଖନ୍ତୁ, ମୋର ଏଠି ଚ୍ୟାନେଲ୍, ସରି, ଆକାଉଣ୍ଟ ମୋର ମନିଟାଇଜ୍ ହେଇସାରିଛି। ତ ଆପଣମାନଙ୍କର ହେଇଛି କି ନାହିଁ, ଆପଣମାନେ ବି ଯାଇକି ଚେକିଂ କରିପାରିବେ। ତ ଦେଖନ୍ତୁ, ଏଠି ମୋର ବ୍ଲାଉଜ୍ କେତେ ବାଟ ରେଡ଼ି ହେଲାଣି। ତ ସିମ୍ପଲ୍ ବ୍ଲାଉଜ୍ ସବୁଠୁ ସିଲେଇ କରିବାକୁ ସିନା ଇଜି ଲାଗେ, ହେଲେ ତା'ର ଯେଉଁ ହେମିଂ ପାର୍ଟ ଗୁଡ଼ାକ ବହୁତ, ସେଗୁଡ଼ାକ ଅଧିକା କରିବାକୁ ପଡ଼େ। ଆମେ ଅସ୍ତ୍ର ବ୍ଲାଉଜ୍ରେ କ'ଣ, ଅଣ୍ଟାପଟି, ବେକ ବସେଇଲା ବେଳେ ତ କିଛି ଆମେ ସେଇଟାରେ ହେମିଂ ନ ଅଧେ ବ୍ଲାଉଜ୍ରେ କରୁନା, ଯେଉଁଟାକୁ ଆମେ ସର୍ଟକଟ୍ରେ କରିଥାଉ। କିନ୍ତୁ ସିମ୍ପଲ୍ ଯେଉଁଟାରେ ଅସ୍ତ୍ର ପଡ଼େନି, ସେଇ ପ୍ଲେନ୍ ବ୍ଲାଉଜ୍ରେ ଯାହା ବି ହେଲେ ହେମିଂ କରିବାକୁ ପଡ଼ିବ। ହେମିଂ ନ କଲେ ତ ସିଲେଇ ପକାଇକି କରି ଦିଆଯାଇପାରିବ, କିନ୍ତୁ ହେମିଂରେ ଆଉ ଟିକେ ଫିନିସିଂ ଆସିବ। ତ ସେଇଥିପାଇଁ ସିମ୍ପଲ୍ ବ୍ଲାଉଜ୍ରେ ମୋତେ କିନ୍ତୁ ଅଧିକ କଷ୍ଟ ଲାଗେ ଏଇ ଯେଉଁ ହେମିଂ ପାର୍ଟଟା। ବାକି ଷ୍ଟିଚିଂ ତ ମୁଁ ଏମିତି କରିଦେଉଛି ନର୍ମାଲି ଯେମିତି କରନ୍ତି। ତ ଦେଖାଯାଉ ଆଜି ମୋର କେତେ ସମୟ ଭିତରେ ବ୍ଲାଉଜ୍ ଚ୍ୟାଲେଞ୍ଜ ସରୁଛି। ମୁଁ ଏଇଟା ନିଜକୁ ନିଜେ ଚ୍ୟାଲେଞ୍ଜ ଦେଇଛି। ଦେଖାଯାଉ କେତେ ସମୟ ଭିତରେ ମୁଁ ଏଇଟା ଫୁଲଫିଲ୍ କରିପାରୁଛି। ତ ୟୁଟ୍ୟୁବରେ ମୋର ଭିଡ଼ିଓ ମୁଁ ପକାଇ ଚାଲିଛି, ବାସ୍ କିଛି ନାହିଁ। ଖାଲି ଯାହା ମୋର ଯେତିକି ଚିହ୍ନା ପଡ଼ିଛ, ସେଇମାନଙ୍କର ଲାଇକ୍ କମେଣ୍ଟ ଆସୁଛି, ବାସ୍। ପବ୍ଲିକର କିଛି ବି ଦେହରେ କମେଣ୍ଟ ନା ଲାଇକ୍ କିଛି ନାହିଁ। ତଥାପି ଦେଖିବା, ଚାଲିଥାଉ ଏମିତି, କେତେ ଦିନ ଚାଲିଛି। ଭିଡ଼ିଓ ଏମିତି ପକାଉଛି ତ ପକାଉଥିବି। ଆପଣମାନେ କେତେ ସପୋର୍ଟ କରୁଛନ୍ତି ଦେଖିବା। ସପୋର୍ଟ, ଆପଣମାନଙ୍କ ସପୋର୍ଟ ବିନା ତ କିଛି ହେଇପାରିବନି। ଏଇଟା ନିଜେ ଚାହିଁଲେ ହେଇପାରେନି, ପବ୍ଲିକ୍ ଉପରେ ଡିପେଣ୍ଡ କରେ। ତ ଫେସବୁକ୍ ମୋର ଅଲରେଡ଼ି ମନିଟାଇଜ୍ ହେଇସାରିଛି, ବହୁତ ଖୁସି ଲାଗୁଛି। ଏଇ ଆକାଉଣ୍ଟଟା ମୋର ବହୁତ ପୁରୁଣା ହେଲେ ବି ମୁଁ ଭାବିନଥିଲି ଏଇଟା ମନିଟାଇଜ୍ ହେଇପାରିବ ବୋଲି। ତ ହେଇଯାଇଛି। ଦେଖାଯାଉ, ଆର୍ନିଂ ଉପରେ ଭିଡ଼ିଓ ବନେଇଲେ ଜଣାପଡ଼ିବ କେମିତି କ'ଣ ଆର୍ନିଂ ଆସୁଛି। ସମସ୍ତେ କହୁଛନ୍ତି ଯେ ଫେସବୁକ୍ରେ ସବୁଠୁ ଫାଷ୍ଟ ଆର୍ନିଂ ଆସେ ବୋଲି। ତ ମୋତେ ବି ଟିକେ ଟିକେ ବିଶ୍ୱାସ ହେଉଛି, କାହିଁକିନା ମୁଁ ୟୁଟ୍ୟୁବରେ ଏତେ ଏଫର୍ଟ ଦେଲା ପରେ ବି ୟୁଟ୍ୟୁବରେ କିଛି ରେଜଲ୍ଟ ନାହିଁ। ତ ଫେସବୁକ୍ରେ ମୋର ଆର୍ନିଂ ଆସୁ କି ନ ଆସୁ, ହେଲେ ମନିଟାଇଜ୍ ନର୍ମାଲ୍ ମେସିନ୍ରେ ମୁଁ ଏତେ କମ୍ ସମୟ ଭିତରେ ଯେତେବେଳେ ବ୍ଲାଉଜ୍ ରେଡ଼ି କରିଦେଇଛି, ତ ଯେଉଁମାନଙ୍କର ହାଇ ସ୍ପିଡ଼୍ ମେସିନ୍ ବା ଇଲେକ୍ଟ୍ରିକ୍ ମଟର ବାଲା ମେସିନ୍, ସେମାନେ ଚାହିଁଲେ ଆହୁରି ବହୁତ କମ୍ ସମୟ ଭିତରେ ବ୍ଲାଉଜ୍ ରେଡ଼ି କରିପାରିବେ। ଆଉ ଖାଲି ଏମିତି ସିମ୍ପଲ୍ ବିନା ଅସ୍ତ୍ର ବାଲା ବ୍ଲାଉଜ୍ ନୁହେଁ, ଅସ୍ତ୍ର ବାଲା ବ୍ଲାଉଜ୍ ବି ମୁଁ ଶୀଘ୍ର ରେଡ଼ି କରେ। ତା'ର ଅଲଗା ଟେକ୍ନିକ୍ ଅଛି। ସେଥିପାଇଁ ଆଉ କିଛି ଜିନିଷ ଏକ୍ସଟ୍ରା ଲାଗେ, ଯେଉଁଥିପାଇଁ ଯେ ଶୀଘ୍ର ରେଡ଼ି କରିହେବ। ଖାଲି ଏମିତି ଅସ୍ତ୍ର ପକାଇକିରି ସିଲେଇ କରିଦେଲେ ହେବନି। ତ ଏମିତି ବ୍ଲାଉଜ୍ ସିଲେଇ କରିବା ପାଇଁ ସ୍ପିଡ଼ଲି ଖାଲି ସ୍ପିଡ଼୍ ମେସିନ୍ ନୁହଁ, ତା ଭିତରେ କିଛି ଟେକ୍ନିକ୍ ବି ଥାଏ, ଯେଉଁଟାକୁ ୟୁଜ୍ କଲେ ଶୀଘ୍ର ବ୍ଲାଉଜ୍ ରେଡ଼ି ହେଇଯାଏ। ଖାଲି ମୁଁ କହୁନି, ମୋ ପାଖରେ ଯେଉଁମାନେ ବି ସିଲେଇ କରନ୍ତି, ସେମାନେ ବି କୁହନ୍ତି ତୁମେ ବହୁତ ସ୍ପିଡ଼ ସିଲେଇ କରୁଛ ବୋଲି। ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ ଛୋଟ କମେଣ୍ଟ ନିହାତି କରିବେ, ଯାହାଦ୍ୱାରା ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଛନ୍ତି। ତ ଏଇଠି ମୋର ବ୍ଲାଉଜ୍ ସରି ଆସିଲାଣି, ଆଉ କିଛି ସମୟ ଭିତରେ ମୋର ବ୍ଲାଉଜ୍ ପୁରା ରେଡ଼ି ହେଇଯିବ। ତ ମୁଁ ଆପଣମାନଙ୍କୁ ଟାଇମିଂ ବି ଦେଖେଇଦେବି, କେତେ ସମୟ ଭିତରେ ମୁଁ ବ୍ଲାଉଜ୍ ରେଡ଼ି କରିଛି। ତ ଏଇଠି ଦେଖିବା ଆପଣ, କେତେ ସୁନ୍ଦର ଭାବରେ ବ୍ଲାଉଜ୍ଟା ମୋର ରେଡ଼ି ହେଇଯାଇଛି। ଖାଲି ସ୍ପିଡ଼ ନୁହଁ, ଫିନିସିଂ ବି ନିହାତି ଦରକାର। ତ ଫିନିସିଂ ସହିତ ବ୍ଲାଉଜ୍ ମୋର ରେଡ଼ି ହେଇଯାଇଛି। ଏଠି ଟାଇମ୍ ଦେଖିଦିଅନ୍ତୁ, 10:20 ହେଇଛି। 10:20ରେ ମୋର ବ୍ଲାଉଜ୍ ରେଡ଼ି ହେଇଯାଇଛି। ମୁଁ 9:40ରେ ଷ୍ଟାର୍ଟ କରିଥିଲି ଭିଡ଼ିଓ। ତ ଦେଖିପାରୁଥିବେ, ଟାଇମିଂ ପୁରା ପରଫେକ୍ଟ। ଅଧଘଣ୍ଟେ ପୂର୍ବରୁ ମୋର ବ୍ଲାଉଜ୍ ରେଡ଼ି ହେଇଯାଇଛି। ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା।